ମାମା କଣ ହଉଛି? ଏଇଠି ପକୋଡ଼ି ଟିକେ କରୁଥିଲି ପଖାଳ ଖାଇବାକୁ। କୋଉ ପକୋଡି? ପକୋଡ଼ି ଆଳୁ ଭଣ୍ଡା ସବୁ ପଡ଼ିକି ଚକୁଳି ପାଇଁ ସୋଦୁଛନ୍ତି। ଚକୁଳି ତାହେଲେ ହବ। ସରୁ ଚକୁଳି। ତାହେଲେ ଆମର ଏବେ ସଜଡା ହଉଛି। ପାପା ଏଠି ଆମର ଆଇଟମ୍ ସବୁ ରେଡି। ଖାଉଛ? ହୁଁ। ଆମେ ଖାଇବୁ? ତମେ ଚକୁଳି ଖାଇବ। ଆଉ ବାପ ପୁଅ ତମେ ଖାଇଯାଅ। ପକୁଡି ଟେଷ୍ଟି। ହଁ ଗୋଟେ ହଉ ମିଳିବ। ଆମେ ଯାଉଛୁ। ତୋର ଇଆଡେ କଣ ହଉଛି ଚକୁଳି? ଚୈତନ୍ୟ ମୁହଟି କାହୁଁ ଆଇଛି ଆମ ଘରେ ପଇଛି। ଦେଖନ୍ତୁ ଭାଇ ଦେଖନ୍ତୁ ୟା ମୁହଁଟି ଦେଖନ୍ତୁ। 28ଟା କୁକୁଡ଼ା ଚୋରି କରିକି ନାଇଁ ଏଇଟା ମାମାର ମୁହଁ। ହଁ କି ଆମକୁ ଦବନି? ତମେ ଖାଇଲା ବେଳେ ଆମକୁ ଦେଇଥିଲ। ତମେ ଖାଇଲା ବେଳେ ଆମକୁ ଦେଇଥିଲ? ଦେଇନଥିଲି ଦେଇଥିଲି। ପକୁଡ଼ି ମାଗିଥିଲୁ ଆମକୁ ଦେଇଥିଲୁ। ସାଡେ ପଳାଅ। ନାଇଁ ଦିଅ ଟିକେ। ଦେଲେ ହଁ ଦିଅ ନା ହାତରେ ଦିଅ।